ओम नमो भगवते वासुदेवाय। त्रिंशोऽध्याय उद्धव बदरिका गमन और भक्तियोग निरूपण। उद्धववाच जोग साधन तत्ववाणी उद्धव कृष्ण मुखु शुणी संशय मने कर जोड़ी बोले गोविंद पादे पड़ी ओ नाथ प्रभु दामोदर ଶୁଣିଲି ଯୋଗର ବିସ୍ତାର କ୍ଷଣ ଭଙ୍ଗୁର ଦେହ ଧରି କେଓ ବା ପାରେ ସାଧ୍ୟ କରି ଅନେକ ଜନ୍ମ ଯୋଗେଶ୍ୱର ଯୋଗ ସାଧନ୍ତି ଏ ସଂସାର ଧ୍ୟାନ ଧାରଣା ଦୃଢ଼ାସନେ ସଂଯମ ଚିତ୍ତ ସାବଧାନେ ସେ ଯୋଗ ସାଧି ଏ ସଂସାରେ କେଓ ବା ପାରେ କେ ନ ପାରେ ଉପାୟ କହ ନାଥ ମୋତେ ଏ ଜୀବ ନିସ୍ତରେ କେମନ୍ତେ ସୁଖେ ଅଳପେ ସାଧ୍ୟ କରି ତୁ ମାୟା ଘେରୁ ଜୀବିତରି ପଦ୍ମନୟନ ଗଦାଧର ତୁ ନାଥ ଯଦୁବୀର ବର ତୋହର ଅଭୟ ପୟର ବ୍ରହ୍ମ ଆନନ୍ଦ ସୁଖ ଘର ସେ ପାଦ ପଦ୍ମେ ଆଶ୍ରା କଲେ ଜୀବ ସଂସାରୁ ତରେ ଭଲେ ସାର ସାର ବିଚାରଣେ ଭଏ ଭାଜିଲେ ବୁଧ ଗଣେ ଭକତି ଯୋଗେ ସାଧ୍ୟ କରି ବବୁ ଭକତେ ଯାନ୍ତି ତରି ଯୋଗିଏ ଯୋଗ ମାର୍ଗେ ଭ୍ରମି କେବଳ ହୁଅନ୍ତି ପଥ ଶ୍ରମୀ ଏ ତୋର ଚିତ୍ର ଗତି ମାୟା କେ ଜାଣି ପାରେ ପ୍ରଭୁ ତାହା ଭୋନାଥ କୃପା ମୋତେ କର ଏ ଘୋର ସଙ୍କଟୁ ଉଦ୍ଧର ତୋ ପାଦ ବିନୁ ଏ ସଂସାର ଅନ୍ୟ ଶରଣ ନାହିଁ ଯାର ତୁ ନାଥ ହେଉ ତାର ବଶ ଦଣ୍ଡେ ନ ଛାଡ଼ୁ ତାର ପାଶ ଏ କଥା ଅଦ୍ଭୁତ କି ତୋତେ ତୁ ଯେ ଭକତ ଜନହିତେ ବାମନ ଭାଲୁଙ୍କର ମେଳେ ତୋ ଅବତାର ମୋହିତଳେ ରାମ ଶରୀରେ ନିଜ ଅଂଶେ ତୋହର ଜନ୍ମ ରଘୁବଂଶେ ସୁରେନ୍ଦ୍ର କିରୀଟ ଅଗ୍ରତ ତୋ ପାଦ ରେଣୁରେ ଭୂଷିତ ଏଣୁ ମୋ ମହିମା ଅଦ୍ଭୁତ କେ ମୁଖେ କହୁ ଗୋପୀନାଥ ତୁ ପ୍ରଭୁ ଜଗତ ଜୀବନ ଦରିଦ୍ର ପ୍ରାଣୀଙ୍କର ଧନ ଅଶେଷ ଭୁବନ କାରଣ ତୁ ନାଥ ଜଗତ ଧାରଣ ତୁ ନାଥ ଭୂତ ତତ୍ତ୍ୱଜ୍ଞାତା ଅଶେଷ କର୍ମ ଫଳ ଦାତା ତୁ ପିତା ମାତା ଦାଶରଥି ଅଶେଷ ଜନଙ୍କର ଗତି ତୋ ପଦ ସେବା ପରିହରି କେ ପାରେ ଭବ ସିନ୍ଧୁ ତରି ଯେ ତୋର ମହିମା ନ ଜାଣି ଅନ୍ୟ ଦେବତା ପୂଜେ ଆଣି ତପସ ମାଧି ଯୋଗ ମଧ୍ୟେ କେଓ ବା ମୋକ୍ଷ କର୍ମ ସାଧେ କେବଳ ଅଚେତନ ସେହି ତାହାର କର୍ମ ସିଦ୍ଧି କାହିଁ ମାୟା ମୋହିତ ରଜ ତମେ ବିଧାତା ରହେ ତୋର ବାମେ ଯେ ମୋତେ ଭାବେ ଭଜେ ତୋତେ ତୁ ଥାଉ ତାହାଙ୍କ ଅଗ୍ରତେ କରୁ ତାହାଙ୍କ ଉପକାର ଏଣୁ ତୁ ଭକତ କିଙ୍କର ଏ ଭାବେ ବ୍ରହ୍ମଜ୍ଞାନୀ ଜନେ ତୋ ନାମ ଉଚ୍ଚାରି ବଦନେ ଲୋମ ଫରସେ ତୋତେ ଚିନ୍ତି ଆନନ୍ଦ ସାଗରେ ଭାସନ୍ତି ତୋ ଗୁଣ ଖୋଜି କେ ପାରଇ ବ୍ରହ୍ମା ଆୟୁଷ ଦେହ ବହି ତୋ ପାଦ ପଦ୍ମ ସୁଧା ଆସେ ଭକତ ବନ୍ଧା ପ୍ରେମ ପାଶେ ଭୋନାଥ ତୋର ଅବତାର ଅଶେଷ ପ୍ରାଣୀଙ୍କ ନିସ୍ତାର ଏ ଘୋର ମାୟାମୟ କଳ୍ପେ ଜୀବ ଉଦ୍ଧାର ଗୁରୁ ରୂପେ ତୁ ଅନ୍ତର୍ଯାମୀ ରୂପ ଧରି ଦୁରିତ ଖଣ୍ଡୁ ନର ହରି
ଏଣୁ ତୁ ଜଗତ କାରଣ, ଅଶେଷ ଜନଙ୍କ ଶରଣ। ଏମନ୍ତ ଉଦ୍ଧବର ବାଣୀ, କୃଶୁଣି କହନ୍ତି ଚକ୍ରପାଣି। ଶ୍ରୀ ଭଗବାନ ଉବାଚ। ଯେ ଧର୍ମ ପରମ ମଙ୍ଗଳ, ଶୁଣନ୍ତେ ଖଣ୍ଡେ ମୃତ୍ୟୁକାଳ। ଶୁଣ ଉଦ୍ଧବ ସାଧୁ ଧୀର, ମୋହର ଅର୍ଥେ କର୍ମ କର। ନିର୍ମଳ କରି ବୁଦ୍ଧି ମନ, ମୋର ଚରଣେ କର ଧ୍ୟାନ। ବିରତି କରି ଶୁଦ୍ଧ ଚିତ୍ତେ, ଧର୍ମ ତୁ କର ମୋର ଅର୍ଥେ। ପବିତ୍ର ଭୂମି ପୁଣ୍ୟ ଦେଶେ, ମୋର ଭକତ ଜନ ପାଶେ। ସକଳ ତୀର୍ଥେ ଥାନ୍ତି ତହିଁ, ମୋର ଭକତ ବସେ ଯହିଁ। ଯେ ଧର୍ମ କରେ ମୋ ଭକତ, ଉଦ୍ଧବ କର ସେହି ମତ। ଯେ ଯାହା ସର୍ବ ମହୋତ୍ସବ, ଆନନ୍ଦ କର ହେ ଉଦ୍ଧବ। ନାମ କୀର୍ତ୍ତନ ନୃତ୍ୟ ଗୀତେ, ମଙ୍ଗଳ କର ଅନୁବ୍ରତେ। ମୋର ମଙ୍ଗଳେ ସର୍ବ ସିଦ୍ଧି, ଯେ ମୋର ମହୋତ୍ସବ ବିଧି। ସକଳ କର୍ମ ଫଳ ତେଜ, ସର୍ବ ସମ୍ପୂର୍ଣ୍ଣେ ମୋତେ ଭଜ। ସକଳ ଭୂତେ ବାସ ମୋର, ମୁଁ ସର୍ବ ଅନ୍ତର ବାହାର। ଉଦ୍ଧବ କର ମୋତେ ଧ୍ୟାନ, ମୋ ବିନୁ କିଛି ନାହିଁ ଆନ। ମୋହି ନିର୍ମଳ ନିରାଧାରେ, ବସଇ ସକଳ ଶରୀରେ। ସ୍ୱଭାବେ ମୋହି ବିଶ୍ୱରୂପୀ, ଦେଖ ଗଗନ ଯେହ୍ନେ ବ୍ୟାପୀ। ଏଣୁ ମୁଁ ସର୍ବଭୂତେ ଥାଇ, ପର ଅପର ମୋର ନାହିଁ। ଏ ଘେନି ସକଳ ସମାନେ, ଦେଖ ତୁ ପ୍ରେମ ତତ୍ତ୍ୱ-ଜ୍ଞାନେ। ବ୍ରହ୍ମ କ୍ଷତ୍ରିୟ ବେଶ୍ୟା ଶୂଦ୍ର, ଚଣ୍ଡାଳ ପତିତ ବା ଶୂଦ୍ର। ସର୍ବ ସମାନ ଦେଖ ଚିତ୍ତେ, ଶୁଣ କହଇ କିଛି ତୋତେ। ଅନଳ କଣା ବଡ଼ ସାନ, ଅନଳୁ ନୁହଁଇ ସେ ଭିନ୍ନ। ରବି ଶଶାଙ୍କ ରଶ୍ମି ଯେତେ, ପ୍ରକାଶ ହନ୍ତି ଦିବା ରାତ୍ରେ। ବିଚାର ଚନ୍ଦ୍ର ସୂର୍ଯ୍ୟ ସେହି, ଏ ଘେନି ସର୍ବଭୂତେ ମୋହି। କ୍ରୂର ଅକ୍ରୂର ଯେତେ ଜନ, ତାହାଙ୍କୁ ଦେଖିବା ସମାନ। ଯେମନ୍ତେ ହେଉ ଯାର ଚିତ୍ତ, ତାହାକୁ ବୋଲିବ ପଣ୍ଡିତ। ମୋହି ବସଇ ସର୍ବଭୂତେ, ଏମନ୍ତେ ଦେଖ ଦେଖ ନିର୍ଦ୍ୱେ। ମଦ ମତ୍ସର ଅହଙ୍କାର, କ୍ରମେ ସକଳ କରି ଦୂର। ଶ୍ୱାନ ଚଣ୍ଡାଳ କୃମି ଖର, ଶୃଗାଳ ବାନର ଶୂକର। ଏ ଆଦି ପ୍ରାଣୀ ସାନ ବଡ଼େ, ଯେ ଆସି ମିଳିବ ନିଗଡ଼େ। ଦେଖି କପାଳେ କର ଦେଇ, ଭୂମିରେ ଦଣ୍ଡ ପ୍ରାୟେ ହୋଇ। ଦୂରେ ନିବେଶି ଲଜ୍ଜାମାନ, ଚରଣେ କରିଣ ପ୍ରଣାମ। ତାହାଙ୍କ ଗୁଣ ଦୋଷ ଯେତେ, ମନେ ନ ଧର କଦାଚିତେ। ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମିବ ନିର୍ଭୟେ। ଏ ବାକ୍ୟ ସନ୍ମତ ମୋହର, ଏହି ସେ ସର୍ବଧର୍ମ ସାର। ଉତ୍ତମ ଗତି ଏ ବୋଲାଇ, ଏ ମାର୍ଗେ ଗମି ମୋତେ ପାଇ। ଏ ସଙ୍ଗ ଅନୁଭବ ମାତ୍ରେ, ତିଳେ ବିଚ୍ଛେଦ ନୁହେଁ ଗାତ୍ରେ। ମୋହି ସେ ଧର୍ମ ଆଶ୍ରେ କରି, ସଂସାର ଅଂଶେ ଅବତରି। କେବଳ ଧର୍ମ ଫଳ ତ୍ୟାଗେ, ରମିବ ମୋର ଅନୁରାଗେ। ଏ ଧର୍ମ ପରମ ମଙ୍ଗଳ, ଅସି କହନ୍ତି ଆଦି ମୂଳ। ଶୁଣ ଉଦ୍ଧବ ସାଧୁ ଧୀର, ଏ ଧର୍ମ ଆଚାର ମୋହର। ଏ ଧର୍ମ ନ ଜାଣି ଯେ ନର, କରଇ ଲୋକ ବ୍ୟବହାର। ସେ ବ୍ୟର୍ଥ କର୍ମେ କ୍ଳେଶ ପାଇ, ତା ଯେବେ ମୋତେ ସମର୍ପଇ। ସେ ନର ଭବ ସିନ୍ଧୁ ତରେ, ନ ପଡ଼େ ମୋହ ଅନ୍ଧକାରେ। ଏ ଧର୍ମ ମାର୍ଗେ ବୁଦ୍ଧ ଜନେ, ତରିଲେ ସଂସାରୁ ବହନେ। ଏଣୁ ଅସତ୍ୟମୟ ଦେହେ, ଯେ ସତ୍ୟ ସାଧନ୍ତି ଉପାଏ। କେବଳ ଲଭନ୍ତି ସେ ମୋତେ, ଶୁଣ ଉଦ୍ଧବ କହୁ ତୋତେ। ଏ ଧର୍ମ ସର୍ବବେଦ ସାର, ମୁନି ଜନଙ୍କୁ ଅଗୋଚର। ଉଦ୍ଧବ କହିଲି ମୁଁ ସତ୍ୟ, ଏ ଯେ ପରମ ଜ୍ଞାନ ତତ୍ତ୍ୱ।
ଏଣୁ ହୋ ଭବ ସିନ୍ଧୁ ତରି, ଯେବେ ତୁ ପାରୁ ଦୃଢ଼େ ଧରି। ଏହା ଯେ ଶ୍ରବଣେ ଶୁଣନ୍ତି, ସେ ମୋହ ଜାଲେ ନ ପଡ଼ନ୍ତି। ଅଶେଷ ପାପ କରିଥିଲେ, ତରନ୍ତି ଶ୍ରବଣେ ଶୁଣିଲେ। ଦୁଷ୍ଟ ପତିତ ଦୁରାଚାର, ସେ ପୁଣି ବବୁ ହୁଅନ୍ତି ପାର। ଏ ଧର୍ମ ବ୍ରହ୍ମ ନିରୂପଣ, ସିଦ୍ଧ ଗୁପତ ସନାତନ। ଏ ଧର୍ମ ସାଧ୍ୟ ଥାଉ ଦୂରେ, ସେ ପ୍ରାଣୀ ଶୁଣି ଶ୍ରଦ୍ଧା କରେ। ସକଳ ପାପୁ ସେ ତରଇ, ଅନ୍ତେ ପରମ ଗତି ପାଇ। ଏ ଧର୍ମ ପରମ ଆଖ୍ୟାନ, ଯେ ମୋର ଭକ୍ତେ କରେ ଧ୍ୟାନ। ଯେ ବାଦିଅନ୍ତି ଉପଦେଶ, ଲଭନ୍ତି ଧନ ପୁଣ୍ୟ ଯଶ। ମୁଁ ତାଙ୍କୁ ଦେଇ ଆତ୍ମପଦ, ତେଣେ ନିସ୍ତରେ ସେ ପ୍ରମାଦ। ଭକତେ କହେ ଯେ ବିସ୍ତାରି, ସେ ବ୍ରହ୍ମ ପଦେ ଅଧିକାରୀ। ପରମ ପବିତ୍ର ଏ ବାଣୀ, ସଂସାରୁ ତର ଏହା ଶୁଣି। ଏହା ଯେ ପଢ଼ନ୍ତି ଶୁଣନ୍ତି, ପଣ୍ଡିତ ପଣେ ବଖାଣନ୍ତି। ସେ ମୋର ଭକତ ବିଶ୍ୱାସ, ଛିଣ୍ଡାଏ ଦୃଢ଼ କର୍ମ ପାଶ। ଏ ଧର୍ମ ପରମ ଗୁପତ, ଅଶେଷ ଜନ୍ମ କର୍ମ ହିତ। ବୋଲନ୍ତି ଶ୍ରୀ ମଧୁସୂଦନ, ଉଦ୍ଧବ ଧନ୍ୟ ତୋ ଜୀବନ। ଏଣେ ତୁ କର ଦୃଢ଼ ମନ, ହେଳେ ଖଣ୍ଡିବୁ ମନ୍ଦ ଜ୍ଞାନ। ଏ କାମ କ୍ରୋଧ ଶୋକ ମୋହ, ହେଳେ ଖଣ୍ଡିବୁ ଭବଦ୍ରୋହ। ସଂଶୟ ମୋହ ଜାଲ ସଙ୍ଗେ, ଦଣ୍ଡେ ନଥିବ ତୋର ଅଙ୍ଗେ। ଶୁଣନ୍ତୁ ସାବଧାନ ହୋଇ, ସେ ଧର୍ମ ଯେତେ ଲୋକ କହି। ସାଧୁ ଚରିତ ଲୋକ ପ୍ରିୟ, ଶୁଚି ପବିତ୍ର ପୁଣ୍ୟ ଦେହ। ବ୍ରାହ୍ମଣ ଚରଣ ଯେ ସେବେ, ଦୋଷ ନ ଧରେ ପରା ଭବେ। ଏମନ୍ତ ପ୍ରାଣୀଙ୍କର ମଧ୍ୟେ, ଏ ଧର୍ମ କହିବ ଆନନ୍ଦେ। ଯେ ଶୂଦ୍ର ଭଜେ ମୋର ପଥେ, ମୋ ନାମ ଭଜେ ହୃଦଗତେ। ଯେ ନାରୀ ମୋର ଭାବେ ଥାଇ, ସ୍ୱାମୀ ସଙ୍ଗତେ ମୋତେ ଧାଇ। ମୋ ନାମ ସୁଖେ ଅବା ଜପେ, ହରଷେ କି ଅବା ବିଳାପେ। ସେ ପ୍ରାଣୀ ମୋହର ବିଶ୍ୱାସ, ତାହାଙ୍କୁ ଦେଇ ଉପଦେଶ। ଦାମ୍ଭିକ ନାସ୍ତିକ କପଟୀ, କୁଟିଳ ବିଷୟ ଲମ୍ପଟୀ। ଭକତି ଶୂନ୍ୟ ମତିହୀନ, ରଜତାମସ ଯୁକ୍ତ ଜନ। ତାକୁ ଏ ଧର୍ମ ନ କହଇ, ଶୁଣ ଉଦ୍ଧବ ମନ ଦେଇ। ଏ ଧର୍ମ ଶ୍ରଦ୍ଧାଳୁ ଯେ ନର, କି ଧର୍ମ ଅବଶେଷ ତାର। ଯେ ବା ଅମୃତ ପାନ କରେ, ଆନର ସେ କି ମନ ସ୍ଫୁରେ। ଏ ଜ୍ଞାନ କର୍ମ ଭକ୍ତି ଯୋଗ, ଶୁଣନ୍ତେ ଖଣ୍ଡେ ଭବ ରୋଗ। ଏ ଧର୍ମ ବୃକ୍ଷ ରୂପ ହୋଇ, ଭକତ ଜନ ହୃଦେ ଥାଇ। ଭକତି ଫଳଇ ପ୍ରତ୍ୟକ୍ଷେ, ଯେ ଧର୍ମ ଅର୍ଥ କାମ ମୋକ୍ଷେ। ଏ ଧର୍ମ ଜୀବ ଯେବେ ଭଜେ, ମୋର ଚରଣେ ସର୍ବତେଜେ। ନିର୍ବାଣ ପତ ତତ୍କ୍ଷଣେ, ଲଭଇ ମୋହର ସ୍ମରଣେ। ତାର ସଂସାର ବେଗେ ତୁଟେ, ସେ ଥାଇ ମୋହର ନିକଟେ। ଏମନ୍ତେ କୃଷ୍ଣ ମୁଖୁ ଶୁଣି, ଉଦ୍ଧବ ଯୋଡ଼େ ବେନି ପାଣି। ଶୁକ ଉବାଚ। ଉଦ୍ଧବ ଉବାଚ, ପ୍ରେମେ କୁଣ୍ଠିତ କଣ୍ଠ ଦ୍ୱାର, କାତରେ କମ୍ପଇ ଶରୀର। ପୁଲକେ ରଙ୍ଗ ତାର ପୂରେ, ବଦନେ ବଚନ ନ ସ୍ଫୁରେ। କ୍ଷଣକେ ହୁଏ ହତ ଜ୍ଞାନ, କ୍ଷଣକେ ଚିତ୍ତ ସମାଧାନ। ଆନନ୍ଦେ ଶିରେ କର ଦେଇ, ପ୍ରେମେ ବୋଲଇ ତ୍ରାହି ତ୍ରାହି। ବିକଳେ କୁଣ୍ଠିତ ବଚନ, ବୋଲଇ ଶୁଣ ଭଗବାନ। ମୋର ସଂଶୟ ଅନ୍ଧକାର, ତୋର ପ୍ରସନ୍ନେ ହେଲା ଦୂର। ତୋର ଅଭୟ ପାଦ ତଳେ, ମୁଁ ଯେ ପହିଲି ସୁଖ ଭଳେ। ଅଗ୍ନି ସମୀପେ ଭାବଗ୍ରାହୀ, ଯେହ୍ନେ ନ ପାରେ ଶୀତ ରହି।
ମୋର ଜ୍ଞାନ ସେହି ମୋତେ ତୋ ଆଗେ ରହିବ କେମନ୍ତେ। ତୁ ମୋତେ ଭୃତ୍ୟ ଦେଖି ହରି ଏ ଭାବେ ଅନୁଗ୍ରହ କରି। ଅଜ୍ଞାନ ଅନ୍ଧକାର ମୋର ଜ୍ଞାନ ଗୋବିନ୍ଦ କଲ ଦୂର। ଅଶେଷ ଜନ୍ମ ପୁଣ୍ୟ ଫଳେ ପ୍ରାଣୀ ତୋ ଚରଣ କମଳେ। ତୋ ଅନୁଗ୍ରହ କରି ସେବା ସେ ନ ଜାଣଇ ଅନ୍ୟ ଦେବା। ଏ ଦୃଢ଼ ମୋହ ପାଶ ମୋର ଜ୍ଞାନେ ଛେଦିଲେ ଚକ୍ରଧର। ତୋର ଭୟ ପାଦ ତଳେ ଶରଣ ପଶିଲି ନିଶ୍ଚଳେ। ପୁତ୍ର କଳତ୍ର ନିଜ ଧନ ଏ ବନ୍ଧ ଫିଟିଲା ମୋ ମନ। ନମୋ ଗୋବିନ୍ଦ ତୋ ଚରଣେ ତୋ ପାଦ ପ୍ରସନ୍ନ ଲକ୍ଷଣେ। ଯୋଗୀନ୍ଦ୍ର ଗଣେ ଯାହା ଚିନ୍ତି ଏ ଘୋର ସଂସାରୁ ତରନ୍ତି। ମୋତେ ବୁଝାଇ ଉପଦେଶ ବୋଲୁ ଯେ କଥା ମୋର ପାଶ। ନ ଦେଖି ଅଭୟ ଚରଣ କେମନ୍ତେ ଧରିବି ମୁଁ ପ୍ରାଣ। ଏଣୁ ଚଞ୍ଚଳ ମୋର ଚିତ୍ତ ତୋର ଚରଣେ ଗୋପୀନାଥ। ନିଶ୍ଚଳେ ରହିବି କେମନ୍ତେ ଶ୍ରୀମୁଖେ ଆଜ୍ଞା ହେଉ ମୋତେ। ଶ୍ରୀ ଭଗବାନ ଉବାଚ। ଶୁଣି ବୋଲନ୍ତି ଭାବଗ୍ରାହୀ ଉଦ୍ଧବ ବେଗେ ଚଳ ତୁହି। ବଦରୀ ନାରାୟଣାଶ୍ରମେ କାନନେ ଯାଅ ଯଥାକ୍ରମେ। ମୋର ଚରଣ ଜଳେ ଯାଇ ଶୀଘ୍ର ପଖାଳ ତୋର ଦେହି। ଆନନ୍ଦେ ସ୍ନାନ ପାନ କର ସକଳ ପାପରୁ ନିସ୍ତର। ଯେ ପାପ ଅଛି ତୋର ମନେ ଖଣ୍ଡିବୁ ଗଙ୍ଗା ସ୍ପର୍ଶନେ। ସ୍ନାନେ ନିର୍ମଳ ଚିତ୍ତ କରି ମୋ ନାମ ହୃଦରେ ସୁମରି। ଭକ୍ଷିବୁ ଶାକ କନ୍ଦମୂଳ ପିନ୍ଧିବୁ ବୃକ୍ଷର ବକଳ। ଶୀତ ବରଷା ଗ୍ରୀଷ୍ମ କାଳେ ବସିବୁ ସମାଧି ନିଶ୍ଚଳେ। ସତ୍ୟ ସଂଯୁକ୍ତ ସାଧୁ ହୋଇ ମୋର ଚରଣେ ଚିତ୍ତ ଦେଇ। ଜ୍ଞାନ ବିଜ୍ଞାନ ସମମତି ମୋ ପାଦେ ମନ ବୁଦ୍ଧି ଚିନ୍ତି। ସମାଧି ଭାବେ ଚିତ୍ତ ସମ ନିରତେ ସାଧି ମୋର ଧର୍ମ। ତ୍ରିଗୁଣ ତେଜି ଅନ୍ତ କାଳେ ପଶିବୁ ମୋର ପାଦ ତଳେ। ଏବେ ତୁ ଶୀଘ୍ର ଚଳ ଏକା ଆଶ୍ରମ ନାମେ ବଦରିକା। ତକ୍ଷଣେ ଆଜ୍ଞା ଶିରେ ଧରି କୃଷ୍ଣଙ୍କୁ ପ୍ରଦକ୍ଷିଣ କରି। କୃଷ୍ଣଙ୍କୁ କରି ନମସ୍କାର କାନ୍ଦେ ଚରଣେ ଦେଇ ଶିର। ପଡ଼ି କାନ୍ଦଇ ଭୂମି ଗତେ ଅଜ୍ଞାନ ଛନ ମୋହ ଚିତେ। ଦେହେ ଜୀବନ ଜ୍ଞାନ ନାହିଁ କାତରେ କମ୍ପେ ତାର ଦେହି। ଉଠି କୃଷ୍ଣଙ୍କୁ ବୋଲେ ବାଣୀ ମୋତେ କି ଭଣ୍ଡୁ ଚକ୍ରପାଣି। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଆଶ୍ରମ ନାମ ବଦରିକା ସେ କି ତୋ ଚରଣୁ ଅଧିକା। ତୋତେ ନ ଦେଖି ନର ହରି ଜୀବନ ନ ପାରିବି ଧରି। କ୍ଷଣକେ ବିରହ କାତରେ ରୋଦନ କରେ ଉଚ୍ଚ ସ୍ୱରେ। କୃଷ୍ଣଙ୍କୁ ଚାହିଁ କମ୍ପେ ଦେହି ବଦନୁ ବାକ୍ୟ ନ ସ୍ଫୁରଇ। କୃଷ୍ଣ ବୋଲନ୍ତି ପୁଣି ପୁଣି ଉଦ୍ଧବ କାନ୍ଦେ ତା ନ ଶୁଣି। ଦେଖି ଉଦ୍ଧବର କାତର ଦୟା ସାଗର ଦାମୋଦର। ରତ୍ନ ପାଦୁକା ଯାଦୁ ଫେଇ ଉଦ୍ଧବ କରେ କୃଷ୍ଣ ଦେଇ। ବୋଲନ୍ତି ପ୍ରଭୁ ବନମାଳି ଉତ୍ତର ପଥେ ଯାଅ ଚଳି। ଏ ପାଦ ତଳେ ତପଦାହି ଅନ୍ତେ ପାଇବୁ ମୋତେ ତୁହି। ଏହା କହନ୍ତେ ନାରାୟଣ ଉଦ୍ଧବ କଲା ପ୍ରଦକ୍ଷିଣ। କୃଷ୍ଣ ପାଦୁକା ମୁଣ୍ଡେ କରି ଉଦ୍ଧବ ଦୃଢ଼େ ତାହା ଧରି। ତକ୍ଷଣେ ଛାଡ଼ି ମୋହ ପାଶ ଧନ କୁଟୁମ୍ବ ଦ୍ୱାରା ଆଶ। ପ୍ରାଣ ଆକୁଳ ଶୋକ ଭରେ ଉଦ୍ଧବ
ଗଲା ଧୀରେ ଧୀରେ। ହରିକି ହୃଦୟ କମଳେ ଆରାଧି ଧ୍ୟାନ ଯୋଗ ବଳେ। ଉତ୍ତର ପଥେ ଚଳି ଯାନ୍ତେ ନୟନୁ ଅଶ୍ରୁ ଗଳେ ପଥେ। କୃଷ୍ଣର ବିରହେ କାତର କର ଯୁଗଳ ତାଡ଼େ ଶିର। ବିକଳେ ହୃଦୟ ଅସ୍ଥିର ମିଳିଲା ବଦ୍ରିକା ତୀର୍ଥର। କୃଷ୍ଣ ଆରାଧି ବନ ଦେଶେ ଯେମନ୍ତେ କୃଷ୍ଣ ଉପଦେଶେ। ତପ ସମାଧି ଯୋଗ ବଳେ ଭକତି ବିସ୍ତାର ସୟଳେ। ଦୟା ସାଗର ନର ହରି ସୁଯଶ ଜଗତେ ବିସ୍ତାରୀ। ସ୍ୱଭାବେ କୃଷ୍ଣ ଧର୍ମ ସେତୁ ସଂସାର ଉଦ୍ଧାରଣ ହେତୁ। କାର ଇଙ୍ଗିତ କେବା ଜାଣେ ମହିମା ନିଗମ ବଖାଣେ। ଶ୍ରୀଶୁକ ଉବାଚ କହନ୍ତି ବ୍ୟାସଙ୍କର ସୁତ ଶୁଣ ହୋ ରାଜା ପରୀକ୍ଷିତ। ଗୋବିନ୍ଦ ନିଜ ଭୃତ୍ୟ ଅର୍ଥେ ଯାହା କହିଲେ ବେଦ ପଥେ। ଅମୃତ ରସମୟ ବାଣୀ ଉଦ୍ଧବ ନିସ୍ତରିଲା ଶୁଣି। ଯେ ପ୍ରାଣୀ ଶୁଣି ଏହା କନେ ହୃଦେ ଭକତି ଅନୁମାନେ। ଆନନ୍ଦ ରସ ସୁଧା ନିଧି ଏଣେ ଯେ ବୁଡ଼େ ନିରବଧି। ଶ୍ରଦ୍ଧା ଭକତି ଭାବ ଚିନ୍ତି ଶୁଣନ୍ତେ ନ ଲାଗେ ଦୁର୍ଗତି। ଆଶ୍ରମେ ଭବ ସିନ୍ଧୁ नीरे ତା ଦେଖି ସଂସାରୁ ନିସ୍ତରେ। ନିଜ ଭକତ ଜନ ଅର୍ଥେ ଭୃଙ୍ଗର ପ୍ରାୟ ବେଦ ପଥେ। ସାର ଉଧରି ଦାମୋଦର ଉଦ୍ଧବ ଦେଲେ ସୁଧାକର। ଜ୍ଞାନ ଅଜ୍ଞାନ ସାର ଯେତେ ଉଦ୍ଧବ ସଞ୍ଚିଲା ଜଗତେ। ଏଣୁ ଶ୍ରୀକୃଷ୍ଣ ମୁଖୁ ସୁଧା ଶୁଣନ୍ତେ ତୁଟେ ଭବ ବାଧା। ସେ ଆଦି ଅନାଦି ନିଧନ ସ୍ୱଭାବେ ପୁରୁଷ ଉତ୍ତମ। ସେ ନନ୍ଦ ନନ୍ଦନର ପାଦେ ଭକତି ଲଭେ ଅପ୍ରମାଦେ। ବୋଲଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ। ଉଦ୍ଧବ ଗଲେ ଯେଉଁ ଦାଣ୍ଡେ ସେ ରେଣୁ ପଡୁ ମୋର ମୁଣ୍ଡେ। ଭକତ ଜନ ପାଦେ ପଡ଼ି ଏ ବର ମାଗେ କର ଯୋଡ଼ି। ହୀନ ପାମର ଜ୍ଞାନ ମୋର ପଣ୍ଡିତେ ମୋ ଦୋଷ ନ ଧର। କୃଷ୍ଣ ଚରଣେ ନାନା ମତେ ଭକତି କର ଦୃଢ଼ ଚିତ୍ତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟ ସଂହିତାୟା ବୟାସିକ୍ୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଉଦ୍ଧବ ବଦ୍ରିକା ଗମନେ ଭକ୍ତି ଯୋଗ ନିରୂପଣଂ ନାମ ତ୍ରିଶୋଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।